ନମସ୍କାର ସାଙ୍ଗମାନେ, ଶିବଶକ୍ତି ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଶିବଶକ୍ତି। ଥରେ ଗୋଟେ ଆର୍ଟ ଗ୍ୟାଲେରୀ କମ୍ପାନୀ ବହୁତ ବଡ଼ ଗୋଟେ କମ୍ପିଟିସନ୍ ରଖିଲେ, ଫଟୋଚିତ୍ର କମ୍ପିଟିସନ୍। କମ୍ପିଟିସନ୍ ଆନାଉନ୍ସମେଣ୍ଟ ହେଲା ଯେ ଯିଏ ସେ କମ୍ପିଟିସନ୍ରେ ପ୍ରଥମ ହେବ, ଫାଷ୍ଟ ହେବ, ତାକୁ 1 କୋଟି ଟଙ୍କାର ପ୍ରାଇଜ୍ ଦିଆଯିବ। ଫଟୋଚିତ୍ର ଏଇଆ ଥିଲା କି ଯିଏ ପିସ୍ ମାନେ ଶାନ୍ତିକୁ ପ୍ରେଜେଣ୍ଟ କଲା ଭଳି ଚିତ୍ର ଆଙ୍କିଥିବ। ଯେତେବେଳେ 1 କୋଟି ଟଙ୍କାର ପ୍ରାଇଜ୍ର ଘୋଷଣା ହେଲା, ସେତେବେଳେ ହଜାର ହଜାର ସଂଖ୍ୟକ ଫଟୋ ସେ କମ୍ପାନୀ ନିକଟକୁ ଆସିଲା ଏବଂ ସେଇ ହଜାର ହଜାର ଫଟୋ ଭିତରୁ ଗୋଟିଏ ଫଟୋକୁ ସିଲେକ୍ଟ କରିବା ପାଇଁ ଜଜ୍ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଫାଇନାଲି ସେଇ ଦିନ ଆସି ହିଁ ଗଲା। 100 ଗୋଟି ଫଟୋକୁ ଜଜ୍ମାନେ ସିଲେକ୍ଟ କଲେ। ସେଇ 100 ଜଣ ପେଣ୍ଟରକୁ ଇନଭାଇଟ୍ କଲେ ଗୋଟେ ପ୍ରୋଗ୍ରାମ୍ ମାଧ୍ୟମରେ। ବହୁତ ମିଡ଼ିଆ ଭାଇମାନେ ମଧ୍ୟ ସେଠି ଉପସ୍ଥିତ ଥାନ୍ତି। 10 ଗୋଟି ଫଟୋକୁ ଜଜ୍ମାନେ ଷ୍ଟେଜ୍ ଉପରେ ପ୍ରେଜେଣ୍ଟ କଲେ ଏବଂ ପେଣ୍ଟରମାନଙ୍କୁ ରିକ୍ୱେଷ୍ଟ କଲେ କି ସେଇ 10 ଗୋଟି ଫଟୋ ମଧ୍ୟରୁ ତିନି ଗୋଟି ଫଟୋ ବାଛିବା ପାଇଁ। ଏବଂ ଯେତେବେଳେ ତିନି ଗୋଟି ଫଟୋ ବଛାଗଲା, ପ୍ରଥମ ଫଟୋ ଏତେ ଚିତ୍ତାକର୍ଷକ ଥିଲା ଏବଂ ଶାନ୍ତିକୁ ପ୍ରେଜେଣ୍ଟ କରୁଥିଲା। ସୂର୍ଯ୍ୟୋଦୟର ସମୟ, ପାହାଡ଼, ପାହାଡ଼ ଉପରେ ବରଫର ଆସ୍ତରଣ, ତଳେ ବହିଯାଉଛି ଝରଝର ହେଇ ନାଳଟିଏ, ଛୋଟ ନଦୀଟିଏ। ସେକେଣ୍ଡ ଫଟୋଟି ତାଠୁ ଆହୁରି ବେଷ୍ଟ ଥିଲା କି ଫୁଲ୍ ମୁନ୍ର ନାଇଟ୍ର ଚିତ୍ର ସେଥିରେ ଅଙ୍କା ହେଇଥିଲା। ତଳେ ଗୋଟେ ହ୍ରଦ ଥିଲା। ହ୍ରଦର ପାଣି ଏତେ ସ୍ୱଚ୍ଛ ଯେ ଗୋଟେ ମିରରର ଭ୍ରମ ସୃଷ୍ଟି କରୁଥିଲା। ଯେତେବେଳେ ଜହ୍ନର କିରଣ ଆସି ପଡ଼ୁଥିଲା ପାଣିରେ, ସେଟା ରିଫ୍ଲେକ୍ଟ ହେଉଥିଲା। 3 ନମ୍ବର ଫଟୋଟି ମଧ୍ୟ ବହୁତ ଚିତ୍ତାକର୍ଷକ ଥିଲା ଏବଂ ଦେଖିଲେ ମନ ଶାନ୍ତି ହେଇଯିବ। ସକାଳର ସମୟ, ସବୁଜିମାରେ ଭରି ଯାଇଥାଏ ଘାସ, ଗଛ, ଲତା, ପାହାଡ଼। ପ୍ରତ୍ୟେକ ଫଟୋ ଏତେ ଟପ୍ ଲେବୁଲ୍ର ଥିଲା କି ସେଥିମଧ୍ୟରୁ ଗୋଟିଏ ଫଟୋକୁ ବାଛିବା ପାଇଁ ଜଜ୍ମାନେ ଚିନ୍ତାରେ ପଡ଼ିଯାଇଥିଲେ। ପେଣ୍ଟରମାନେ ମଧ୍ୟ ଭାବୁଥିଲେ, ଏଇ ତିନି ଗୋଟି ଫଟୋରୁ କେଉଁ ଫଟୋକୁ ଜଜ୍ମାନେ ଏକ ନମ୍ବର ଏବଂ ବା ୱିନର ଘୋଷଣା କରିବେ। କିନ୍ତୁ ସମସ୍ତେ ଯେତେବେଳେ ଦେଖିଲେ, ଜଜ୍ମାନେ ଫାଇନାଲି ଗୋଟିଏ ଫଟୋକୁ ୱିନର ଘୋଷଣା କଲେ, ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କଲେ, ସମସ୍ତେ ଦେଖିକି ସକ୍ ହେଇଗଲେ, ଆବାଗ ହେଇଗଲେ ସେ ଚିତ୍ର ଗୁଡ଼ାକ ଦେଖିକି। କାହିଁକି ନା ସେ ଚିତ୍ର କୌଣସି ପିସ୍କୁ ପ୍ରେଜେଣ୍ଟ କରୁନଥିଲା। ବାତ୍ୟାର କରାଳ ରୂପ ଏବଂ ଅତି ଭୟାନକ ଚିତ୍ର ସେଥିରେ ଚିତ୍ରିତ ହୋଇଥିଲା। ଯେତେବେଳେ ସେ ଫଟୋଟି ୱିନର ଘୋଷଣା ହେଲା, ସମସ୍ତେ ପେଣ୍ଟର ଯେତେ ବସିଥିଲେ, ସମସ୍ତେ ରିଭୋଲ୍ଟ କଲେ, ପ୍ରତିବାଦ କଲେ। ମିଡ଼ିଆ ଭାଇମାନେ ଆସି ଆର୍ଟ ଗ୍ୟାଲେରୀ ଓନରକୁ କୋଶ୍ଚିନ୍ କଲେ, ଏଇଟା ଆପଣ କ'ଣ ଭୁଲରେ ପ୍ରେଜେଣ୍ଟ କରିଦେଇଛନ୍ତି କି? ଏ ଫଟୋଟା ପିସ୍କୁ ତ କୌଣସି କ୍ଷେତ୍ରରେ ପିସ୍କୁ ପ୍ରେଜେଣ୍ଟ କରୁନାହିଁ। ଓନର ହସି ହସି ସମସ୍ତଙ୍କୁ ସେ ଫଟୋଟି ଦେଖାଇଥିଲେ। କହିଥିଲେ, ସେ ଫଟୋକୁ ଦେଖନ୍ତୁ, ଝଡ଼ ହେଉଛି, ବାତ୍ୟା ହେଉଛି, ଭୟାନକ ପରିସ୍ଥିତି ଅଛି, କିନ୍ତୁ ସେଠି ଗୋଟେ ଛୋଟ ଘରଟି ଅଛି। ଘର ଭିତରେ ଗୋଟେ ଲୋକଟି ଅଛି। ଦେଖନ୍ତୁ, ତା ମୁହଁରେ କୌଣସି ଭୟ ନାହିଁ, ସେ ଡରି ଯାଇ ନାହିଁ, ପୁରା ଶାନ୍ତ ଶାନ୍ତ ଅଛି, ସ୍ଥିର ଅଛି। ତା ମନ ସମ୍ପୂର୍ଣ୍ଣ ରୂପେ ନିଜ ଆୟତରେ ଅଛି। ବାହାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଇଟା ଆପଣଙ୍କୁ ଯେଉଁ ଶାନ୍ତି ଦେଇଥାଏ, ସେଇଟା ହେଉଛି ଟେମ୍ପୋରାରୀ। ମନ ଯେତେବେଳେ ତୁମର ସ୍ଥିର ଥିବ, ଶାନ୍ତି ଥିବ ଏବଂ ମନ ଉପରେ ଆୟତ୍ତ ଥିବ ନା, ସେ ଶାନ୍ତିଟା ହେଉଛି ଦୀର୍ଘସ୍ଥାୟୀ। ଯେକୌଣସି ପରିସ୍ଥିତିରେ ବି ଆପଣଙ୍କୁ ଯୁଆଡ଼େ ବି ନେଇକି ବୁଲାନ୍ତୁ ନା କାହିଁକି, ମନ ଯେତେବେଳେ ସ୍ଥିର ନଥିବ, ମନ ଯେତେବେଳେ ଶାନ୍ତି ନଥିବ, ଆପଣ ଶାନ୍ତି ହେଇ ବି ପାରିବେ ନାହିଁ। ମୋର କହିବାର ଅର୍ଥ ବୁଝିପାରୁଥିବେ ସାଙ୍ଗମାନେ। ଏହି ତ ହେଉଛି ପ୍ରକୃତ ଶାନ୍ତି। ନିଜ ମନ ଉପରେ ଆୟତ୍ତ ରଖନ୍ତୁ, ସ୍ଥିର ରୁହନ୍ତୁ, ସବୁ କଥାକୁ ନିଜେ ଶାନ୍ତି ଭାବରେ ବିଚାରକୁ ନିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ଯଦି ଏମିତି ଆଉ କୌଣସି ମୋଟିଭେସନାଲ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ମୋ ଠାରୁ, ତେବେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।